କୋଭିଡ୍ ପରିଚାଳନାକୁ ନେଇ କମ୍ପିଲା ବିଧାନସଭା ସରକାରଙ୍କ ବିରୋଧରେ ବିରୋଧୀଙ୍କ ରଣହୁଙ୍କାର ମୁଲତବୀ ପ୍ରସ୍ତାବ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ ବିଜେପି ଅଭିଯୋଗ କରିଥିଲା କରୋନା ମୁକାବିଲାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର ସାମାନ୍ୟ ଲକ୍ଷଣ ଥିବା ଲୋକଙ୍କୁ ହସ୍ପିଟାଲ ନେଉଛନ୍ତି ଦୁଇ ତିନି ଦିନ ପରେ ଛାଡ଼ି ଦେଉଛନ୍ତି କିଡ୍ନି ଓ ହାର୍ଟ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ପରେ ବି ଡାକ୍ତର ଚିକିତ୍ସା କରୁନାହାନ୍ତି ଲୋକ ପୋକ ମାଛି ପରି ମରିଯାଉଛନ୍ତି କଂଗ୍ରେସ ବିଧାୟକଙ୍କ ଅଭିଯୋଗ ଥିଲା ତଥ୍ୟ ଲୁଚାଉଛନ୍ତି ସରକାର ପ୍ରତିଦିନ 10,000 ଲୋକ ସଂକ୍ରମିତ ହେଉଛନ୍ତି ସରକାର କିନ୍ତୁ କହୁଛନ୍ତି ଏ ସଂଖ୍ୟା 3,000-4,000 ରାଜ୍ୟରେ ଟେଷ୍ଟ କମୁଛି ବର୍ତ୍ତମାନ ରାଜ୍ୟରେ 72,00,000 ଲୋକ ପଜିଟିଭ୍ ବାହାରିବେ ବୋଲି କଂଗ୍ରେସ କହିଛି କେତେ ଟିଏମ୍ସି ହେଲା କେତେ ଖର୍ଚ୍ଚ ହେଲା ଓ ଟିଏମ୍ସିରେ କେତେ ଟେଷ୍ଟ ହେଲା ସେ ତଥ୍ୟ ମଧ୍ୟ ସରକାର ଦେଉନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ ବୋଧହୁଏ ଯେଉଁଟା ପୃଥିବୀରେ ଆମେରିକା 1 ନମ୍ବର ଅଛି ଯଦି ଆଜି ଆଜି ଯଦି ସତ୍ୟ ସତ୍ୟ ଯଦି ଦେଖାଯାଏ ତ ଓଡ଼ିଶା 1 ନମ୍ବରରେ ଆସେ ଏମିତି ଭୟାନକ ସ୍ଥିତିରେ ଓଡ଼ିଶା ଅଛି ଯେତେ କୋଭିଡ୍ ଟେଷ୍ଟ ହେଉଛି ତାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ପଜିଟିଭ କମ୍ ବତାଉଛନ୍ତି ଏବଂ ଯେଉଁଟା ଟେଷ୍ଟ ହେଉଥିଲା 23 ତାରିଖରୁ ଯେଉଁଟା 50,000 ହେଉଥିଲା ତାକୁ 30,000, 35,000, 40,000 କରିଯାଇଛନ୍ତି ଯେଉଁଟା ପ୍ରତିଦିନ 4,000 ଆସୁଥିଲା ଏବେ ବାହା ବାହା ମାରୁଛନ୍ତି ଆମେ 3,000 ଧରି ଆସିଛୁ ବୋଲି ପଜିଟିଭ ସଂଖ୍ୟା କିନ୍ତୁ ବାସ୍ତବିକ ଚିତ୍ର ଅଛି ଯେଉଁମାନେ ପଜିଟିଭ ହେଉଛନ୍ତି ହାରାହାରି ଦିନକୁ 10,000 କିନ୍ତୁ ରାଜ୍ୟ ସରକାର ଲୁଚାଉଛନ୍ତି ହାରାହାରି ଦିନକୁ 30-40 ଲୋକ ମରୁଛନ୍ତି ରାଜ୍ୟ ସରକାର 15 ତାକୁ ଦେଖାଉଛନ୍ତି ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ରଖି କହିଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିୟନ୍ତ୍ରଣ ଭିତରେ ରହିଛି କରୋନା ଯଦି ସରକାର ବିଫଳ ତେବେ ରୋଗୀ ସୁସ୍ଥ ହେଉଛନ୍ତି କିପରି ଦେଶରେ ମୃତ୍ୟୁହାର 1.60 ଥିବାବେଳେ ଓଡ଼ିଶାରେ 0.38 କୋଭିଡ୍ କିଟ୍ କିଣାରେ ଆସିଥିବା ଦୁର୍ନୀତି ଅଭିଯୋଗ ଲୋକାୟୁକ୍ତଙ୍କ ପାଖରେ ବିଚାରାଧୀନ ଅଛି ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତେବେ ଆଲୋଚନା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆଗାମୀ ଦିନରେ କରୋନା ଆହୁରି ଭୟାବହ ହେବ କିନ୍ତୁ ଲଢ଼େଇ ଜାରି ରହିବ ଓଡ଼ିଶା ଜିତିବ କରୋନା ହାରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ମୃତ୍ୟୁହାର ମଧ୍ୟ ନ୍ୟାସନାଲ ଇଏରୁ ବହୁତ କମ୍ ରହିଛି ଏବଂ ରିକଭରି ମଧ୍ୟ ଭଲ ରହିଛି ତେଣୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାକୁ ପୁରା ନିୟନ୍ତ୍ରଣ କରିବା ପାଇଁ ସଫଳ ହୋଇଛି କିନ୍ତୁ କରୋନା ଲଢ଼େଇ ସରିନାହିଁ ଆଗକୁ ଆଉ ବହୁତ ଅଛି ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଦ୍ୱିତୀୟ ଦିନ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା ପ୍ରଶ୍ନକାଳ ବାତିଲ କରାଯାଇଥିବାରୁ ଏହି ସମୟରେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ନ ଉଠାଇ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି ତେବେ ପ୍ରଶ୍ନକାଳ ବାତିଲକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍